କେତେ ସମୟ ହେଲାଣି ସେମାନେ ଆକାଶକୁ ଆଣିବାକୁ ଯାଇଥିଲେ ହେଲେ ଏଯାଏ ପହଞ୍ଚିଲେନି। ନିକିତା ସାଙ୍ଗରେ ଅଛି ପରା, ଏତେ ଶୀଘ୍ର କେମିତି ଫେରିବେ? ସେମାନେ କୁଆଡ଼େ ବୁଲା ବୁଲି କରିବାକୁ ଯାଇଥିବେ, ତାପରେ ଯାଇକି ଫେରିବେ। ଆକାଶର ଦେହ ଭଲ ନାହିଁ, ଡକ୍ଟର ତାକୁ ରେଷ୍ଟ ନେବାକୁ କହିଥିଲେ, ତାପରେ ବି ସେମାନେ ବୁଲିବାକୁ ଚାଲିଗଲେ। ଆରେ ପୁଅ, ନିକିତା କ'ଣ ସେ କଥା ଚିନ୍ତା କରେ? ଯିଏ ପରିବାରର ଭଲ ମନ୍ଦ କଥା ନ ଚିନ୍ତା କରି ବିପଦ ଗୁଡ଼ାକ ଡାକି ଆଣି ଘର ଭିତରେ ଠିଆ କରୁଛି, ତାକୁ ଗୋଟେ ବିଶ୍ୱାସ କ'ଣ? ଦେଖ, ସିଏ ଡାହାଣୀ ହେଇକି ଲାଗୁଛି, ଗୁଣିଆ ହେଇକି ଝଡ଼ଉଛି। ଏ ଦେଖୁନ, ଆକାଶକୁ ଗୁଳି ଖୁଆଇଦେଲା, ତାପରେ ବ୍ରତ କରିକି ଭଲ କରୁଛି। ନିକିତା କେବେ ବି ସେମିତି କାମ କରିବନି, ମୁଁ ତାକୁ ଭଲ ଭାବରେ ଜାଣିଛି। ଆଗରୁ ବି ମୁଁ କହୁଥିଲି, ଏବେ ବି କହୁଛି, ଆକାଶ ପାଇଁ ନିକିତାଠୁ ଭଲ ବୋଉ ମୋତେ କେବେ ବି ମିଳିବେନି। ଏ ପିଙ୍କିଟା କୁଆଡ଼େ ଗଲା କି ଜାଣି? ପିଙ୍କି, ପିଙ୍କି କ'ଣ ହେଲା ବଡ଼ ମା? କିଲୋ ଆରତୀ ଥାଳିଟା କୁଆଡ଼େ ଗଲା? ଏତେ ବଡ଼ ବିପଦରୁ ମୁକୁଳିକି ଆକାଶ ଘରକୁ ଆସୁଛି, ତାକୁ ଟିକେ ଆମେ ବନ୍ଦେଇ ଦେବାନି? ମା, ତମେ କ'ଣ ଆକାଶକୁ ବନ୍ଦେଇବ? ନହେଲେ ବିପଦ ଗୁଡ଼ିକ ଘର ଭିତରକୁ ଆସିଯିବନି। ଘର ଦିଅ ଦୀପରେ ବନ୍ଦେଇ ଦେଲେ ଅମଙ୍ଗଳ ସବୁ ବାହାରେ ରହିଯିବେ। ବଡ଼ ମା, ମୁଁ ସବୁ ରେଡି କରି ରଖିଛି, ସେମାନେ ଆସିବା ମାତ୍ରେ ଆପଣ ମୋତେ ଡାକିଦେବେ, ମୁଁ ସଙ୍ଗେ ସଙ୍ଗେ ଚାଲି ଆସିବି। ନା ନା, ପୂଜା ଘରୁ ଦୀପଟା ଲଗେଇକି ଆଣିବୁ। ମୁଁ ପୂଜା ଘରେ ଥାଳିଟା ରଖିଛି, ମୁଁ ଯାଉଛି। ଏଇ ତ ସେମାନେ ଆସିଗଲେଣି। ପିଙ୍କି, ଜଲ୍ଦି ପୂଜା ଥାଳିଟା ନେଇକି ଆସେ। ଭାଉଜ, ତମେ ଟିକେ ପୁଅକୁ ବନ୍ଦେଇ ଦିଅ। ହେଲା ବାବା, ହେଲା। ତୋ ଜୀବନ ସବୁ ଦୁଃଖ ବିପଦ ଭଗବାନ ମୋତେ ଦେଇ ଦିଅନ୍ତୁ, ତୋ ପାଦରେ କିଛି ବି କଣ୍ଟା ନ ବାଜୁ। ହେଲା ମା, ଅହିଷୁ ଲକ୍ଷ୍ମୀ ହେଇଥା। ଆଜି ତୁ ନଥିଲେ ମୋ ଆକାଶ ଏତେ ଶୀଘ୍ର ଭଲ ହେଇକି ଆସିନଥାନ୍ତା, ଏସବୁ ତୋ କର୍ତ୍ତବ୍ୟର ଫଳ। କର୍ତ୍ତବ୍ୟ ଏବେଠୁ ଆରମ୍ଭ ହେଇଗଲା ମା। ଭାଉଜ ଡକ୍ଟରଙ୍କୁ କଥା ଦେଇ ଆସୁଛନ୍ତି, ଭାଇଙ୍କର ସବୁ ଦାୟିତ୍ୱ ସେ ନେବେ, ଆଉ ତାଙ୍କ ସେବା କରିବେ। ହ୍ୟାଲୋ ହ୍ୟାଲୋ, ଯୋଉ ଗୁଳି ପ୍ରଭାତୀ ଦେବୀଙ୍କ ମୁଣ୍ଡରେ ବାଜିଲା, ସେ ଗୁଳି ତୁମ ସ୍ତ୍ରୀ ନିକିତା ପାଇଁ ଥିଲା। ଭାଗ୍ୟ ଭଲ ସେ ବଞ୍ଚିଗଲା, ଏଥର ତାକୁ ସାବଧାନରେ ରଖ, ନହେଲେ ପ୍ରଭାତୀ ଦେବୀଙ୍କ ଅବସ୍ଥା ତାର ହବ। ତମେ କିଏ କହୁଛ? ମୁଁ ତମକୁ ସତର୍କ କରାଇ ଦେଉଛି, ଯଦି ନିକିତା ଏ କେସ୍ରେ ପଶେ ତାହେଲେ ପରିଣାମଟା ବହୁତ ଖରାପ ହବ। ହ୍ୟାଲୋ, କ'ଣ ହେଲା? କ'ଣ ହେଇଛି କୁହ। ଠିକ ଅଛି ବାପା, ଆକାଶକୁ ଯାହା କହିବା ପାଇଁ କହିଥିଲ ଆମେ ଜଣେଇ ଦେଇଛୁ। କ'ଣ ହେଇଛି ବାପା, ଏତେ ଡିଷ୍ଟର୍ବ ହେଲା ପରି ଜଣାପଡ଼ୁଛ? ପୋଲିସ ଡିପାର୍ଟମେଣ୍ଟର ଜଣେ ଅଫିସର ଫୋନ୍ କରି କହିଲେ, ପ୍ରଭାତୀ ଦେବୀର ମର୍ଡର କେସ୍ ଦାୟିତ୍ୱଟା ନିକିତାକୁ ଦେବାଟା ଫାଇନାଲ ହେଇଯାଇଛି। ବାସ୍, ଅର୍ଡ଼ରଟା ଆଜି ବାହାରିଯିବ। ତାହେଲେ ଏବେ କ'ଣ ହବ? ନିକିତାର ଇନ୍ଭେଷ୍ଟିଗେସନ୍ ଷ୍ଟାଇଲ୍ ଯାହା, ଆମ ପାଖରେ ପହଞ୍ଚିବାଟା କିଛି ଅସମ୍ଭବ ନୁହଁ। ତାହେଲେ ତମେ କ'ଣ କହୁଛ, ସେ ଆମକୁ ଧରିପାରିବ? ହୋଲି ଦିନ ଆମେ ଆକାଶ ଘରେ ରହିବା। ଠିକ୍ ଅଛି ବାପା,
ଏଇଟା ବେଟର ହେବ। ତାଦ୍ୱାରା ସେ କ'ଣ ସବୁ କରୁଛି ଆମେ ସବୁ ଜାଣିପାରିବା। ଓକେ ହ୍ୟାଲୋ ହଠାତ୍ ୟାଙ୍କର କ'ଣ ହେଲା? ସେ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି? ତାଙ୍କୁ କିଏ ଫୋନ୍ କରିଥିଲେ? କ'ଣ କହିଲେ କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ଆରେ କ'ଣ ହେଇଛି କହୁନୁ। ଆକାଶ, ତତେ କିଏ ଫୋନ୍ କରିଥିଲା? କ'ଣ କହିଲା ସିଏ? ତୁ ତାକୁ ଚିହ୍ନିଛୁ ନା ନାହିଁ? ନାହିଁ, କିଛି ନାହିଁ। ଆକାଶ, କିଛି ନ ହେଇଥିଲେ ତମ ମୁହଁଟି ଏମିତି କ'ଣ ପାଇଁ ଶୁଖି ଯାଇଥାନ୍ତା? ସତ କୁହ, କ'ଣ ହେଇଛି? କିଏ ଫୋନ୍ କରିଥିଲା ସେଇଟା ମୁଁ ଜାଣିନି, ହେଲେ କହିଲା ନିକିତା ପୁଣି ଥରେ ଯଦି କିଛି କେସ୍ରେ ମୁଣ୍ଡ ପୁରାଏ ତାହେଲେ ପରିସ୍ଥିତି ଠିକ୍ ହେବନି। ସେଇ କଥା ମୁଁ କେତେ ଥର କହିସାରିଲିଣି, ହେଲେ ମୋ କଥା କିଏ ଶୁଣୁଛି? ଏଥର ଦେଖ କ'ଣ ହଉଛି ଆଗକୁ। ସେ ଆକାଶକୁ ଫୋନ୍ କରିଛି ମାନେ ସେ ଦି ଜଣଙ୍କ ବିଷୟରେ ଭଲ ଭାବରେ ଜାଣିଛି, ହେଲେ ସେ ଲୋକଟା କିଏ? କିଏ ଆଉ ହବ, ଏ ଗୁଣ୍ଡା ବଦମାସଙ୍କ ଭିତରୁ କିଏ ହେଇଥିବ, ନହେଲେ ଏମିତି କାହିଁ କହିବ? ଠିକ ଅଛି ଆକାଶ, ଆମେ ପରେ କଥା ହବ, ଆସ ଉପରକୁ ଯିବା। ପରେ କ'ଣ କଥା ହବ, ଏଇଟା ହଉଛି ଆମ ଘର କଥା, ସମସ୍ତଙ୍କ ଆଗରେ କୁହ। ଇଏ କିଭଳିଆ ସ୍ତ୍ରୀ ହେଇଛି କେଜାଣି, ସ୍ୱାମୀର ଭଲ ମନ୍ଦ କଥା ବି ଚିନ୍ତା କରିପାରୁନି। ଯୋଉଠି ସ୍ୱାମୀ ମନା କରୁଛି ଇଏକୁ କେସ୍ରେ ପଶିବନି, ଆମ ପରିବାର ଲୋକ କେହି ଚାହୁଁନାହାନ୍ତି, ସେଠି ତୁ ଚାକିରିକି ଧରିକି ବସିଛୁ, କେବେ ୟା ମୁଣ୍ଡରେ ବୁଦ୍ଧି ପଶିବ କେଜାଣି? ଯୋଉଠି ସ୍ୱାମୀ ମନା କରୁଛି ଇଏକୁ କେସ୍ରେ ପଶିବନି, ଆମ ପରିବାର ଲୋକ କେହି ଚାହୁଁନାହାନ୍ତି, ସେଠି ତୁ ଚାକିରିକି ଧରିକି ବସିଛୁ, କେବେ ୟା ମୁଣ୍ଡରେ ବୁଦ୍ଧି ପଶିବ କେଜାଣି? ସେ ଘର ସାରା ସମସ୍ତଙ୍କୁ ଦୁଶ୍ଚିନ୍ତାରେ ପକେଇ ଘାଣ୍ଟିବ। ଆକାଶ, ଆମେ ଏମିତି ଠିଆ ହେଇଥିବା ନା ରୁମକୁ ଯିବା? ହଁ ଚାଲ। ଆଜ୍ଞା ମାମୁଁ ନମସ୍କାର। ତୋ ଦେହ କେମିତି ଅଛି ବାବା? ହଁ ଭଲ ଅଛି, ଏବେ ହସ୍ପିଟାଲରୁ ଫେରିଲି। କ'ଣ ହେଇଛି, ତୋ ମନ ଭଲ ନଥିଲା ଭଳିଆ ଲାଗୁଛି, କିଛି ଅସୁବିଧା ହେଇଛି କି? ନାହିଁ କିଛି ନାହିଁ। ଆରେ କ'ଣ ହେଇଛି ମୋତେ କହୁନୁ, କିଏ କ'ଣ କିଛି କହିଲା? ମାମୁଁ, ଆକ୍ଚୁଆଲି କିଏ ଜଣେ ଗୋଟେ କଲ୍ କରିଥିଲା, ମୋତେ ଧମକ ଦେଲା, କହିଲା କି ନିକିତା ଯଦି ପୁଣି ଥରେ କିଛି କେସ୍ରେ ଇନଭଲ୍ଭ ହୁଅନ୍ତି ତାହେଲେ ପରିସ୍ଥିତି କିଛି ଠିକ୍ ହେବନି। ମୁଁ ଜାଣିଥିଲି ଏଇଆ ହବ ବୋଲି। ଆରେ ଯେଉଁ ଘରେ ଶାନ୍ତି ନାହିଁ, ଯେଉଁ ପରିବାରରେ ଆନନ୍ଦ ନାହିଁ, ସେଠି ଏମିତି ସବୁ ଘଟଣା ଘଟେ। ତୁ ତୁ ଭାବିଲୁ ଆଗରୁ ତମେ ସବୁ କେତେ ଶାନ୍ତିରେ ଚଳୁଥିଲ, ହଁ କେବେ କିଛି ଅଶାନ୍ତି ହେଇନି। ତୋ ବାହାଘର ପରେ ସବୁ ବଦଳିଗଲା, ତାର କାରଣ ହେଲା ନିକିତା ନିଜ ପରିବାରକୁ ଦେଖିବା ବଦଳରେ ତା ଚାକିରିକୁ ବଡ଼ ବୋଲି ଭାବୁଛି। ଆଉ ଛାଡ଼ ସେ କଥା। ଆଚ୍ଛା ଶୁଣ ଆକାଶ, ଏଥର ହୋଲିକୁ ଆମେ ସମସ୍ତେ ତମ ଘରକୁ ଯାଉଛୁ, ମାନେ ମୁଁ ହ୍ୟାରି ଆଉ କ୍ରିସ୍କୁ ନେଇକି ତମ ଘରକୁ ଯାଉଛି, ଆମେ ସମସ୍ତେ ବହୁତ ମଜା କରିବା, ହେଲା? ହଁ ମାମୁଁ, ନିଶ୍ଚୟ ଆସିବି। ହଁ ହଁ, ସିଓର ଆସିବି। ଆସୁ, ତୁ ହସ୍ପିଟାଲରୁ ଆସିଛୁ, ଟିକେ ରେଷ୍ଟ ନେ, ହେଲା? ହଁ ହଁ, ରଖୁଛି। ହଁ ମା, ହୋଲିରେ ମାମୁଁ ଏଠିକି ଆସୁଛନ୍ତି, ଏ ବର୍ଷ ଆମେ ଧୁମଧାମରେ ହୋଲି ପାଳିବା। ମାମୁଁ ଆମ ଘରକୁ ଆସୁଛନ୍ତି, କିନ୍ତୁ ସିଏ ତ ବହୁତ ବ୍ୟସ୍ତ ଲୋକ, ତାଙ୍କ ପାଖରେ ତ ଟାଇମ୍ ନଥାଏ, ସିଏ କ'ଣ ପାଇଁ ଆସୁଛନ୍ତି? ବୁଝାଉ ଟିକେ ଆକୁ, ସବୁ କଥାରେ ୟାର ସନ୍ଦେହ, ଘରକୁ କେହି ଆସିବେନି। କିବେଳେ ଜନ୍ମ ହେଇଥିଲୁ ତୁ କେଜାଣି? ଯୋଉଠି ସ୍ୱାମୀ ଚାହୁଁଛି ଘରକୁ ଟିକେ ଖୁସି ଆସୁ, ଆନନ୍ଦ ଆସୁ, ଏଠି ତୁ ସବୁ କଥାରେ ଖରାପ ଭାବୁଛୁ। ନିକିତା, ତମେ କ'ଣ କହିବାକୁ ଚାହୁଁଛ? ଭିତରକୁ ଚାଲ, ମୁଁ କହିବି।
आकाश कौन है जी? तुम्हें ते टेंशन ने कौन पे आछो? सेतबेले तुमको के कॉल करथिले? कौन कहिले से? से कदर तुमको कौन मिलिबो? मोर जानिबा दरकार। जाने के लाभ होबन निकिता। तण मते विरक्त करनी। मोर जा कहिया कथा हम कहि सच। ठीक अछि। से बिषय रे मु तुमको पछरिबिनी। किंतु मामू एठी के कौन पे आछोन्ते? तांकर एठी के काम? निकिता से मोर मामू आम घर कौन से आसी पारे नहीं तुम सब कथा कहीं सन्देह कर छड़ा तुम्हें जहाँ भावु सेम कि हम नहीं जहाँ हम भल हम हाँ अभिजीत कह ए कौटी घर को फेरी आसलु आकाश बाबू देह कमी अच्छे सी बहुत भल अच्छा किसी दिन रेस्ट हाँ शुण प्रभाती देवी का मर्डर केस दायित्व तुमको दिगला अर्डर भी होगा यहाँ डिपार्टमेंट रिसीजन हाँ प्रभाती देवी को केस कथा सुनी साला परे मु कमिश्नर सर को हाँ कर थी अच्छा ऑर्डर बाहरी गला मु टिके फ्री ही सब फाइल देखी नेबी आओ चा हब तुमको बाय फोन जणेबे ठीक अछि रहली बाय ओके बाय निकिता सब जानिला परे भी तुम पुलिस केस रे फसिल आकाश मु तो केवल मु ड्यूटी करू छी ड्यूटी करूछ कहाँ पाई ड्यूटी करूछ ए कहाँ पाई ड्यूटी करूछ अच्छा तुम ड्यूटी तो परिवार चले नहीं संसार करी पारी बने ताल तुम संसार छाड़ देले असुविधा कौन आकाश मुझे तो ड्यूटी छाड़ी देबे ताले कोटे मुहूर्त भी शांत रे रही पारी बनी पिलाटी दिन रो एटा मो पैशन समाज पे मोर किछ कर्तव्य अछि निकिता ए परिवार पाई तुम निज पाई भी तुमर किछ कर्तव्य अछि हेलो तुम करूछ कौन दिन रात खाली ड्यूटी दिन रात खाली तुम ड्यूटी कथा चिंता करछ तुम भूली जाऊ तुम जन स्त्री ए घर पर बहु तुम तुम कर्तव्य आम कि ना मान तुम कौन कह चाह आकाश मुझे कह चाहे आज पर तुम कौन सी केस रे मुंड पुरेबो ना केवल आम पर कथा चिंता करबो बस यही मोर फाइनल डिसीजन तुम्हें कौन कह आकाश मुझे कहली से फाइनाल आज पर तुम्हें केवल घर विषय मुंड खेल घर फंक्शन कथा चिंता कर अगर कौन से केस मुंड पुरेबन आम सॉरी आकाश मु सब बेले मो ड्यूटी टू अधिक तमर और तुम परिवार चिंता करी आछि कारण मु जानी छी केही मते भल भाबरे जानंतु कि न जानंतु प्रति मुहूर्त रे तमे मो सहित अछ सेति पई केही किछि कहिले भी मु भांगी पड़ नथिले किंतु आज आज तुम मुहर एक शुणी सारापर मत एम लगुच तुम्हें बहुत बदली जाइ निकिता मुझे जानी आकाश तुम देह गुड़ी बाजिला परे तुम्हें और तुम घर लोक मैंने बहुत कष्ट आने मत ही दोष दौथे कि आकाश ए मोर कौन भूल रहा मुझे केवल मो अवार्ड रिसीव करने को मत टारगेट करते अपराधी मान गुड़ी में मो ना लिखाई किंतु ए मोर कि भूल ना से भाई मोपी अजथा तुम्हें और तुम पर लोक मैंने टेनसन ना कि भी दरकार ना घर छाड़ी चली जी निकिता तुम कौन कह छा मो पाखे भी रास्ता नहीं आकाश निकिता मत बुझे चेष्टा कर मोर कह उद्देश्य आद से नाला एक्चुअली एक्चुअली से लोकटा मत फोन जहाँ कहला मुझे बराबर डरी जा कहला से दिन से गुड़ीटा तुम्हें थी भूल ले जाए प्रभाती देवी देह बाजिला और तुम्हें जब प्रभाती देवी केस पुणी थे नि तुमको छाड़बे निकिता प्लीज
କିନ୍ତୁ ଆକାଶ ତମେ ମୋତେ ଏକଥା ପୂର୍ବରୁ କ'ଣ ପାଇଁ କହିନଥିଲ? ଠିକ୍ ଅଛି, ସେ ନମ୍ବରଟା ମୋତେ ଦେଲ ତମେ। The number you have dialed is presently not reachable. Not reachable. ଅନିକିତା, ମୁଁ ତମକୁ ଗୋଟେ ନମ୍ବର ସେଣ୍ଡ କରୁଛି, ତମେ ଜଲ୍ଦି ଟ୍ରେସ୍ କର ସେ ନମ୍ବରଟା କାହାର। ଠିକ୍ ଅଛି, ଆଇଲ୍ ଫାଇଣ୍ଡ ଇଟ୍ ଆଉଟ। ବିଶ୍ୱାସ କର ନିକିତା, ମୋର ଭୟ ପରିବାର ପାଇଁ ନୁହେଁ, ମୋର ଭୟ ମୋର କମଜୋରି ସବୁ ହେଉଛ ତମେ। ଆଉ ତମ ପଛରେ ଏତେ ଗୁଡ଼ିଏ ଶତ୍ରୁ ଲାଗିଗଲେଣି, ଯଦି ଯଦି ତମର କିଛି ହେଇଯାଏ ତାହେଲେ ତାହେଲେ ମୁଁ ବଞ୍ଚିପାରିବି। ଆକାଶ, ତମେ ଅଛ ନା ମୋ ସହିତ, ମୋର କିଛି ବି ହବନି। କାକା, ହୋଲିରେ ଯୋଉ ସବୁ ରଙ୍ଗ ଆସିବ ମୁଁ ସବୁ ଏଇ ଲିଷ୍ଟରେ ଲେଖିଦେଇଛି। ମୋ ପାଇଁ ରଙ୍ଗ ଆଣିବ ଆଉ ତା ସହିତ ଗୋଟେ ବଡ଼ ପିଚକାରୀଟେ ଆଣିବ, ଏଇ ନିଅ। ଆଚ୍ଛା, ହଉ ଠିକ୍ ଅଛି। ନିକିତା, ଏ ଲିଷ୍ଟଟା ନିଅ। ମିଲି, ତମେ ଯୋଉ ଲିଷ୍ଟ କରିଛ ନା, ୟା ଭିତରୁ ସବୁ କଲେଜ ମୁଁ ଆଗରୁ ନେଇ ଆସିଛି। ତମେ ପିଚକାରୀ ପାଇଁ କହିଛ, ପିଚକାରୀ କ'ଣ କରିବୁ, ମୁଁ ତମ ଦେହରେ ରଙ୍ଗ ପକେଇବି। ଆରେ, ଏଇଟା ଗୋଟେ ଦୁଷ୍ଟଟା କ'ଣ ମ। ରଙ୍ଗ ତ ନିଶ୍ଚୟ ଆସିବ, ହେଲେ ରାଧା ଗୋବିନ୍ଦ ଦୋଳବେଦୀରେ ପୂଜା ହେବେ, ତାଙ୍କ ପୂଜା ପାଇଁ ଜିନିଷ ଆସିବା ଦରକାର। ତା ଛଡ଼ା ଏଇଟା ନିକିତାର ପ୍ରଥମ ହୋଲି, ସେଥିପାଇଁ ଏ ବର୍ଷ ହୋଲିଟା ପୁରା ଧୁମଧାମରେ ହେବା ଦରକାର। ମା, ପୂଜା ପାଇଁ ଯାହା ସବୁ ଦରକାର ସାଗର ମୋତେ ଲିଷ୍ଟ ଦେଇଦେଇଛନ୍ତି, ମୁଁ ସବୁ ଯୋଗାଡ଼ କରିନେବି। ଏଥର ହୋଲିରେ ଯାହା ବି ଜିନିଷ ଯୋଗାଡ଼ ହବ ମୁଁ ମୋ ସାନ ଭାଉଜଙ୍କ ପାଖରେ ରହିବି, ମୁଁ ହଉଛି ତାଙ୍କର ଆସିଷ୍ଟାଣ୍ଟ। ମୁଁ ବି ନିକିତା ସାଙ୍ଗରେ ଅଛି, ହେଲା। କଣ ହେଲା, ମା ଆଉ ଭଉଣୀ ଯେତେବେଳେ କାମ କରନ୍ତି କାହିଁ ସାହାଯ୍ୟ କରିବାକୁ ତ ଆସନି? ଆଉ ବେ, ସ୍ତ୍ରୀ କାମ କରୁଛୁ ବୋଲି ସାହାଯ୍ୟରେ ହାତ ବଢ଼ଉଛ? ହଉ ହଉ ଠିକ୍ ଅଛି, ବର୍ଷା ତୁ ରାଗ ନା, ଆଜିଠୁ ମୁଁ ତୋର ବି ସାଥ ଦେବି, ହେଲା। ଆକାଶ, ତମେ ଗୋଟେ କାମ କର, ତମେ ନିଶାକୁ ସାଙ୍ଗରେ ନେଇଯାଅ, ବଜାରରୁ ରଙ୍ଗ କିଣିକି ନେଇକି ଆସିବ। ଭାଉଜ, ଅଲରେଡ଼ି ନିକିତା ସବୁ ପ୍ରକାର ରଙ୍ଗ ପାଇଁ ଅର୍ଡ଼ର ଦେଇସାରିଛନ୍ତି, ତା ଭିତରେ ନିଶା ଯାହା ଚାହୁଁଛି ନେଇପାରିବ, କିଛି ଅସୁବିଧା ନାହିଁ। ଭାଇ, ବୁଝିଲୁ ଦେବିକା, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ମୁଁ ତୋ ଘରେ ରହିପାରିନି, କିନ୍ତୁ ଏଥର ଡିସାଇଡ଼ କରିକି ଆସିଛି, ନିଶ୍ଚୟ ତୋ ଘରେ ରହିବି। ଭାଇ, ଆକାଶ ପରା ସେଇ କଥା କହୁଥିଲା? ହଁ ପରା, କ'ଣ କରିବି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ କୁଆଡ଼େ ବି ବାହାରି ପାରେନି। ଦେଖୁନୁ, ଜୀବନଟା କ'ଣ, ଜୀବନର ଖୁସି କ'ଣ ସେଇଟା ମୁଁ ଜାଣିପାରିଲିନି, ସେଇଥିପାଇଁ ମୁଁ ମୋର ଦୀପଙ୍କୁ କହିଲି ସବୁ ପ୍ରୋଗ୍ରାମ କ୍ୟାନସେଲ, ଏଥର ହୋଲି ଯାଏ ମୁଁ ମୋର ଭଉଣୀ ସାଙ୍ଗରେ ରହିବି, ହୋଲିକୁ ଧୁମଧାମରେ ମନେଇବି। ହଁ, ବାପାଙ୍କର ଅଲଗା ଜାଗା ଯିବାର ଥିଲା, ହେଲେ ସେ ପ୍ରୋଗ୍ରାମ କ୍ୟାନସେଲ କରିଦେଲେ। କାହିଁକି ନା, ବାହାଘର ପରେ ଆକାଶ ଆଉ ନିକିତାର ଏଇଟା ହଉଛି ପ୍ରଥମ ହୋଲି। ଆଶା, ଏତେ ବର୍ଷ ପରେ ମୋତେ ଟିକେ ହୋଲି ଖେଳିବାର ଫୁର୍ସତ ମିଳିଲା।
पुणी निज लोकंगो सांगरे ताकु हात छडा के करिवो हां सत्तरे मामू तमे आसला परे आमको भारी खुशी लागुची एथर होलीटा आमो पई टिके स्पेशल हबो कारण ए वर्ष होलीटा आमे आमो नुवा भावचंक स खेलिबो।